ଆପଣ ଦେଖିପାରୁଥିବେ ବର୍ଷା ହେଉଛି ଆଉ ସାଂଘାତିକ ବର୍ଷା ହେଉଛି। ଛତା ଭିତରୁ ପାଣି ବାହାରି ପଡ଼ୁଛି। ଦେଖିପାରୁଥିବେ ଛତା ଭିତରୁ ପାଣି ବାହାରୁଛି। ସାଂଘାତିକ ବର୍ଷା ହେଉଛି ଆଉ ଦେଖିପାରୁଥିବେ ବଡ଼ଦଉରା ଚରୁଛନ୍ତି, ହେଲେ ବହୁତ ବର୍ଷା ହେଉଛି। ବର୍ଷା ଦ୍ୱାରା ବହୁତ ରାସ୍ତା ଗୁଡ଼ା ଦେଖୁନି କେମିତି କଣ୍ଟା ବଣରେ ସବୁ ବୁଲିବାକୁ ପଡ଼ୁଛି। କଣ୍ଟା ବଣରେ ଚାଲିବାକୁ ପଡ଼ୁଛି। ଦେଖିପାରୁଥିବେ ମୁଁ ତ କିଛି ପିନ୍ଧିନି, ମୋ ଗୋଡ଼ରେ କ'ଣ ଲାଗିଯାଇଛି ଦେଖନ୍ତୁ। ମୋର ଛତା ଟିକେ ଭଲ ନାହିଁ, ଛତା ଭିତରୁ ପାଣି ବାହାରୁଛି। କଣା ହେଇଯାଇଛି, ଚିରି ଯାଇଛି ତ ସେଥିପାଇଁ ପାଣି ବାହାରୁଛି। ଦେଖିପାରୁଥିବେ ସବୁ।